ଆଜ୍ଞା, ଆଜି ମୁଁ ଆସିଛି ଇଫତାର ପାର୍ଟିର ସମସ୍ତ ଗୁରୁଜନ ଭାଇ, ମୋର ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ପ୍ରଥମେ ପ୍ରଣାମ। ଆଉ ତାଙ୍କ ପାଖକୁ ଆଜି ଦେଖିଲି ତାଙ୍କର ଯେଉଁ ପର୍ବ, କେତେ ଗୋଟେ ଭାଇଚାରା ପର୍ବ, କେତେ ଭଲ ପାଇବା ପର୍ବ, ଆମକୁ ଏତେ ଭଲ ପାଇବା, ମୋତେ ନିମନ୍ତ୍ରଣ କରିଛନ୍ତି, ଡାକିଛନ୍ତି, ଆମେ ଏଠି ସହଯୋଗ କରିଛନ୍ତି। ସନ୍ଧ୍ୟାବେଳେ ହେଲେ ବି ତାଙ୍କର ପ୍ରାର୍ଥନା ସମୟ, କିନ୍ତୁ ସେ ଏତେ ଭଲ ପାଇବା ମୁଁ ଦେଖିଲି ଯେ ସେ ଭାବିଲେ ଯେ ଆମର ମୁସଲିମ କ'ଣ ହିନ୍ଦୁ କ'ଣ କିଛି ତାଙ୍କର ପାର୍ଥକ୍ୟ ନାହିଁ। ଦେଖିଲେ ଠିକ୍, ମୋର ଭଉଣୀଟେ, ଆମର ଆମ ଭାଇଚାରା ପରସ୍ପର ଭଲ ପାଇବାର ଜିନିଷ, ସେଥିପାଇଁ ଆମକୁ ସେ ଏକାଗ୍ରତା ଭିତରେ ଏତେ ମୋତେ ରେସପେକ୍ଟ କରୁଛନ୍ତି ଯେ ମୁଁ ବୋଧେ ଆଉ କେଉଁଠି ଦେଖିନି। ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟର ପାତ୍ର ମୋ ଭାଇ ଭଉଣୀ ସମସ୍ତେ, ଏଠି ଭାଉଜ ସମସ୍ତେ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କୁ ପ୍ରଣାମ ଜଣାଉଛି। ଏବଂ କେମିତି ଅଧିକରୁ ଅଧିକ ଉତ୍ତରୋତ୍ତର ସେମାନଙ୍କର ଆଗାମୀ ଦିନରେ ଉନ୍ନତି ହେବ, ସେଇଟା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଭବିଷ୍ୟତରେ ଉପସ୍ଥାପନ କରିବା।